ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ମଦ ନିଶା ବହୁତ ଖରାପ। ଏପରି ନିଶାରେ ଯେଉଁ ଲୋକେ ରହିଥାନ୍ତି, ସେ ନିଜର ଭବିଷ୍ୟତରେ କେବେ ହେଲେ ଉନ୍ନତି କରିପାରନ୍ତି ନାହିଁ। କଳାକାର ଜଗତରେ ମଧ୍ୟ ଏପରି ହିଁ ଦେଖିବାକୁ ମିଳିଥାଏ ଏବଂ ଏହି ମଦ ନିଶା କାରଣରୁ ଅନେକ କଳାକାର ନିଜ କ୍ୟାରିୟରକୁ ନଷ୍ଟ ମଧ୍ୟ କରିଦେଇଛନ୍ତି। ଏପରି ବଲିଉଡ଼ର କିଛି ଅଭିନେତ୍ରୀ ସର୍ବଦା ମଦ ନିଶାରେ ରହି ନିଜ କ୍ୟାରିୟରକୁ ଖରାପ କରିଦେଇଛନ୍ତି। ସକାଳ ସନ୍ଧ୍ୟାରେ ମଦ ନିଶା। ବଲିଉଡ଼ରେ ଅନେକ ଏପରି ଅଭିନେତ୍ରୀ ଅଛନ୍ତି, ଯେଉଁମାନେ ନିଜ ସୁନ୍ଦରତାକୁ ନେଇ ପରିଚିତ ଅଟନ୍ତି। ଏପରି ମଧ୍ୟ କିଛି ଅଭିନେତ୍ରୀ ଅଛନ୍ତି, ଯେଉଁମାନେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ ଏପରି ଅଭିନେତ୍ରୀଙ୍କ ବିଷୟରେ। ପ୍ରଥମ ହେଲା ରାକ୍ଷୀ। 70ରୁ 80 ଦଶକର ଅଭିନେତ୍ରୀ ରାକ୍ଷୀଙ୍କୁ ଦର୍ଶକେ ଖୁବ୍ ପସନ୍ଦ କରୁଥିଲେ। ରାକ୍ଷୀ କରିଥିବା ଫିଲ୍ମଗୁଡ଼ିକ କଭି କଭି, ତପସ୍ୟା, ଦାଗ, ଜୀବନ ମୃତ୍ୟୁ, ଶ୍ରୀମାଲା, କାଲା ପଥର, କରଣ ଅର୍ଜୁନ, ମୁକନ୍ଦର କା ସିକନ୍ଦର, ରାମ ଲକ୍ଷ୍ମଣ, ଦୁସରା ଆଦମୀ, ଲାଲ ପଥର, ବାଜିଗର, ବଡ଼ିଗାର୍ଡ଼, ତ୍ରିଶୂଲ, ବାଦଶାହ ପରି ଅନେକ ବଲିଉଡ଼ ଫିଲ୍ମରେ କାମ କରିଛନ୍ତି। ତେବେ ସେ ତାଙ୍କ କ୍ୟାରିୟରରେ ସର୍ବଦା ମଦ ନିଶାରେ ବୁଡ଼ି ରହିବା କାରଣରୁ ନିଜ କ୍ୟାରିୟରକୁ ଖରାପ କରିଦେଇଛନ୍ତି। ଦ୍ୱିତୀୟ ଅଭିନେତ୍ରୀ ହେଉଛନ୍ତି ଅମିଷା ପଟେଲ। 2000 ମସିହାରେ ଫିଲ୍ମ କହୋ ନା ପ୍ୟାର ହେ, ଗଦର ଏକ ପ୍ରେମ କଥା ପରି ଅନେକ ଫିଲ୍ମରେ କାମ କରିଥିଲେ। କିନ୍ତୁ ଅଭିନେତ୍ରୀ ଅମିଷା ପଟେଲଙ୍କ କ୍ୟାରିୟର ବେଶୀ ଦିନ ରହିନଥିଲା, କାରଣ ଅମିଷା ଦିନରାତି ମଦ ନିଶାରେ ବୁଡ଼ି ରହିଥିଲେ। ଅନେକ ପାର୍ଟି ଫଙ୍କସନରେ ମଧ୍ୟ ସେ ମଦ ନିଶାରେ ଦେଖିବାକୁ ମିଳିଛନ୍ତି। ତୃତୀୟ ହେଲା ମନୀଷା କୈରାଲା। 90sର ଏହି ଖାମୋଶିଆ, ଅଚାନକ, ଦିଲ ସେ, ମନ ପରି ଫିଲ୍ମରେ ସଫଳତା ପାଇଥିଲେ ମନୀଷା କୈରାଲା। ଦର୍ଶକଙ୍କ ମଧ୍ୟରେ ଲୋକପ୍ରିୟ ମଧ୍ୟ ପାଇଥିଲେ। କିନ୍ତୁ କିଛି ଗମ୍ଭୀର ରୋଗକୁ ନେଇ ସର୍ବଦା ମଦ ନିଶାରେ ବୁଡ଼ି ରହିଥିଲେ। ମନୀଷା କୈରାଲା ଧୀରେ ଧୀରେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଯାଇଥିଲେ। କିନ୍ତୁ କ୍ୟାନ୍ସର ପରି ରୋଗକୁ ଭଲ ହୋଇ ବର୍ତ୍ତମାନ ଏକ ସିଧାସାଧା ଜୀବନ ଅତିବାହିତ କରୁଛନ୍ତି। ତାଙ୍କର ଏହି ମଦ ନିଶା କାରଣରୁ ତାଙ୍କୁ ତାଙ୍କ ପତି ଛାଡ଼ି ଦେଇଥିଲେ। ଅଧିକ ମଦ୍ୟପାନ କାରଣରୁ ତାଙ୍କ ଚେହେରାରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥିଲା। ତ ଜାଣିଲେ, ସକାଳ ସନ୍ଧ୍ୟାରେ ମଦ ନିଶାରେ ବୁଡ଼ି ରହିଛନ୍ତି ଏହି ଅଭିନେତ୍ରୀମାନେ। ସବୁଦିନ ମଦ୍ୟପାନ ସହ ଖୋଲେ ଆଖି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।